ନମସ୍କାର ଦର୍ଶକ ବନ୍ଧୁ। କାଲି ଆମ ରିପୋର୍ଟର ସଦର ଥାନାକୁ ଅଭିଯୋଗ ରିପୋର୍ଟିଂ କରିବାକୁ ଯାଇଥିଲେ। ସେଠି ଦେଖିଲେ ଜଣେ ପିଲା ମୁଣ୍ଡ, ହାତ, ଗୋଡ଼ରେ ପଟି ବନ୍ଧା ହେଇଛି। ଆମ ରିପୋର୍ଟର ସେ ପିଲା ସହିତ ସାକ୍ଷାତକାର କରିଥିଲେ। ସାକ୍ଷାତ ପରେ ଜଣାପଡ଼ିଥିଲା ଯେ ତା ପ୍ରେମିକାର ପରିବାର ତିନି ଭାଇ, ବାପା, ବୋଉ ମିଶି ତାକୁ ବହୁତ ଛେଚିଛନ୍ତି। ତା ସହିତ ସେ ପରିବାର ପାଖରେ ଗୋଟେ ବୁଟୁ ନାଁରେ କୁକୁର ଅଛି, ତାକୁ ଦେଇ ମଧ୍ୟ କମାଡ଼େଇଛନ୍ତି। ଏମିତି ଅନ୍ୟାୟ ଆମେ ଦେଖି ନପାରି ସେ ପରିବାର ପାଖରେ ପହଞ୍ଚି ଯାଇଥିଲୁ ଘଟଣା କ'ଣ ଜାଣିବା ପାଇଁ। ସେଠାରୁ ଯାହା ଜଣାପଡ଼ିଲା, କାଲି ରାତିରେ ତାଙ୍କ କୁକୁର ବହୁ ଜୋର ଜୋରରେ ଭୁକୁଥିଲା। ଘଟଣା କ'ଣ ଜାଣିବା ପାଇଁ ଘର ମୁରବି ଲଣ୍ଠନ ନେଇ ବାଡ଼ି ପଛପଟେ ଯାଇଥିଲେ। ସେ ଗୋଟେ ଲୋକକୁ ଦେଖି ଜୋର ଜୋରରେ "ଚୋର, ଚୋର" ପାଟି ଛାଡ଼ିଲେ। ତାଙ୍କ ତିନି ଜଣ ପୁଅ ଆସି ସେ ଚୋରକୁ ଧରିଥିଲେ। ତା ସହିତ କିଛି ଗାଁ ଲୋକ ସଙ୍ଗେ ସଙ୍ଗେ ଆସି ସେ ଚୋରକୁ ବହୁତ ଛେଚିଥିଲେ। ମାଡ଼ ଭଳି ମାଡ଼ ହେଇଛି, ଗୋଟେ ବି ତଳେ ପଡ଼ିନି। ସର୍ବପ୍ରଥମେ ତାଙ୍କ ଝିଅ, ଯାହାକି 18 ବୟସର, ସେ ପ୍ରଥମେ ଚୋରକୁ ଦେଖିଥିଲା ବୋଲି ଘର ଲୋକଙ୍କର କହିବାର କଥା। କିନ୍ତୁ ଆମେ ସେ ପିଲା ପାଖରୁ ଯାହା ଶୁଣିଲୁ ତା ଓଲଟା। ସେ ପିଲାର କହିବାର କଥା ଯେ ସେ ଝିଅକୁ ସେ ଭଲ ପାଏ, ଝିଅ ମଧ୍ୟ ତାକୁ ଭଲ ପାଏ। ଝିଅ ସେ ପୁଅକୁ ଡାକିଥିଲା ତାଙ୍କ ବାଡ଼ିପଟ କଦଳୀ ନଟାକୁ କିଛି ଗପସପ, ଭାବପିରତି ହେବା ପାଇଁ। ସେ ପୁଅ ତାକୁ ବହୁ ଦିନରୁ ଲାଇନ୍ ମାରୁ ମାରୁ ପଟେଇଥିଲା। ଏମିତି 2-4 ବର୍ଷ ଗଲା ପରେ ଝିଅ ଗୋଟେ ଚୁମା ଦେବ ବୋଲି କହିଥିଲା। ସେଥିପାଇଁ ସେ ତାଙ୍କ ଘର ପଛପଟ ବାଡ଼ିକୁ ଆସିଥିଲା। କିନ୍ତୁ ଭୁଲବଶତଃ ଚୋର ଭାବି ତାଙ୍କ ଘର ଲୋକ ତାକୁ ବହୁତ ଛେଚିଛନ୍ତି। ପୁଅର କହିବାର କଥା, ଭାବପିରତି ତ କିଛି ହେଲାନି ନା, ଚୁମା ଦେବ କହି ଚୁମା ଦେଲା, ଓଲଟା ତା ଘର ଲୋକ ତାକୁ ଚୋର ଭାବି କୁକୁର ଭଳି ମାରିଛନ୍ତି। ଏପଟେ ଝିଅ ବାପା କହୁଛି ତାଙ୍କ ଝିଅ କାହାକୁ ଭଲ ପାଏନି। ଝିଅକୁ ପଚାରିଲେ ଝିଅ ମୁହଁ ବନ୍ଦ ରଖୁଛି। ଏବେ ପୁଅ ଘର ଲୋକ ସେ ଝିଅ ପରିବାର ଉପରେ କେସ୍ କରିବେ ବୋଲି ସଦର ଥାନାରେ ଉପସ୍ଥିତ ହେଇଛନ୍ତି। ବଡ଼ବାବୁ ସାନ୍ତ୍ୱନା ଦେଇ କହିଛନ୍ତି, ଝିଅ ପରିବାରକୁ ଗତ 16 ତାରିଖକୁ ଥାନାକୁ ଡକା ହୋଇଛି। ବଡ଼ବାବୁ ଝିଅକୁ ପଚାରିବେ। ସେ ଝିଅ ଯଦି ଏ ପୁଅକୁ ଭଲ ପାଉଛି, ତେବେ କ'ଣ ଗୋଟେ ବିବାହ ଟିବାର ବ୍ୟବସ୍ଥା କରାଯିବ। କିନ୍ତୁ ପୁଅ ଘର ଲୋକଙ୍କ ଛୁଆକୁ କୁକୁର ଭଳି ମାରିଛନ୍ତି, ତାର କ୍ଷତିପୂରଣ ମାଗୁଛନ୍ତି। ଏଠି ଆମେ କହିବାକୁ ଚାହୁଁଛୁ ଯେ ସେ ଦୁଇ ଜଣଙ୍କର ବାହାଘର ହେଇଯାଉ, କାରଣ ପିଲାଟି ବହୁତ ମାଡ଼ ଖାଇଛି। ଗୋଟେ ବୋଲି ମାଡ଼ ତଳରେ ପଡ଼ିନି, କୁକୁର ଭଳି ମାରିଛନ୍ତି। ତେଣୁ ଆମେ ଚାହୁଁଛୁ ଏତେ ମାଡ଼ ଯେତେବେଳେ ଖାଇସାରିଛି, ତାର ବାହାଘରଟା ହେଇଯାଉ। ଏହା ସହିତ ଆମେ ଖବରକୁ ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ମନେ